ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କୁଇଜ୍ର ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଓ ତା'ର ଉତ୍ତର ଉପରେ। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଲା? ଅପ୍ସନ୍ ଏ 1936 ଏପ୍ରିଲ 1, ଅପ୍ସନ୍ ବି 1936 ଏପ୍ରିଲ 2, ଅପ୍ସନ୍ ସି 1936 ଏପ୍ରିଲ 3 ଏବଂ ଅପ୍ସନ୍ ଡି 1936 ଏପ୍ରିଲ 4। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ 1936 ଏପ୍ରିଲ 1। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ମନ୍ଦିର ହାତୀ ଭଳି? ଅପ୍ସନ୍ ଏ ପୁରୀର ଜଗନ୍ନାଥ ମନ୍ଦିର, ଅପ୍ସନ୍ ବି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଅପ୍ସନ୍ ସି ପାରାଦୀପର ଲୋକନାଥ ମନ୍ଦିର ଏବଂ ଅପ୍ସନ୍ ଡି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ପାରାଦୀପର ଲୋକନାଥ ମନ୍ଦିର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ଅପ୍ସନ୍ ଏ କୋଇଲା, ଅପ୍ସନ୍ ବି ଗ୍ରାମାଇଟ, ଅପ୍ସନ୍ ସି ମାଙ୍ଗାନିଜ ଏବଂ ଅପ୍ସନ୍ ଡି ବକ୍ସାଇଟ। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି ମାଙ୍ଗାନିଜ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ରାଜ୍ୟପାଳ ଥିବା କେଉଁ ବ୍ୟକ୍ତି ଭାରତର ଉପରାଷ୍ଟ୍ରପତି ହୋଇଥିଲେ? ଅପ୍ସନ୍ ଏ ଶ୍ରୀ ବିଶ୍ୱନାଥ ଦାସ, ଅପ୍ସନ୍ ବି ମୁରଳୀଧର ଚନ୍ଦ୍ରକାନ୍ତ ଭଣ୍ଡାର, ଅପ୍ସନ୍ ସି ଡକ୍ଟର କୈଳାସନାଥ କାଟଜୁ ଏବଂ ଅପ୍ସନ୍ ଡି ଡକ୍ଟର ବି ଡି ଜଟି। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ଡକ୍ଟର ବି ଡି ଜଟି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନ ତୁଳସୀ କ୍ଷେତ୍ର ରୂପେ ପରିଚିତ? ଅପ୍ସନ୍ ଏ ପୁରୀ, ଅପ୍ସନ୍ ବି କୋଣାର୍କ, ଅପ୍ସନ୍ ସି କେନ୍ଦ୍ରପଡ଼ା ଏବଂ ଅପ୍ସନ୍ ଡି କେନ୍ଦୁଝର। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ସି କେନ୍ଦ୍ରାପଡ଼ା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଐତିହାସିକ କିଏ? ଅପ୍ସନ୍ ଏ ଗୋପବନ୍ଧୁ ଦାସ, ଅପ୍ସନ୍ ବି ପ୍ୟାରିମୋହନ ଆଚାର୍ଯ୍ୟ, ଅପ୍ସନ୍ ସି ଫକୀରମୋହନ ସେନାପତି ଏବଂ ଅପ୍ସନ୍ ଡି ମଧୁସୂଦନ ଦାସ। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି ପ୍ୟାରିମୋହନ ଆଚାର୍ଯ୍ୟ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ଉଷ୍ଣ ପ୍ରସବଣ ରହିଛି? ଅପ୍ସନ୍ ଏ 2, ଅପ୍ସନ୍ ବି 3, ଅପ୍ସନ୍ ସି 4 ଏବଂ ଅପ୍ସନ୍ ଡି 5। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି 3। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ? ଅପ୍ସନ୍ ଏ ପୁରୀ, କୋଣାର୍କ ଏବଂ କେନ୍ଦ୍ରାପଡ଼ା, ଅପ୍ସନ୍ ବି ପୁରୀ, କୋଣାର୍କ ଏବଂ ବାଲେଶ୍ୱର, ଅପ୍ସନ୍ ସି ପୁରୀ, କୋଣାର୍କ ଏବଂ ଭଦ୍ରକ ଏବଂ ଅପ୍ସନ୍ ଡି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଡି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଭାରତ ବିଖ୍ୟାତ ବ୍ୟକ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ, ସେ କିଏ? ଅପ୍ସନ୍ ଏ ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା, ଅପ୍ସନ୍ ବି ପ୍ୟାରିମୋହନ ଆଚାର୍ଯ୍ୟ, ଅପ୍ସନ୍ ସି ଫକୀରମୋହନ ସେନାପତି ଏବଂ ଅପ୍ସନ୍ ଡି ଡକ୍ଟର ପ୍ରାଣବନ୍ଧୁ ସ୍ୱାଇଁ। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ଏ ଡକ୍ଟର ପ୍ରାଣକୃଷ୍ଣ ପରିଡ଼ା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଏଏସ୍ର ଫୁଲ୍ ଫର୍ମ କ'ଣ? ଅପ୍ସନ୍ ଏ ଓଡ଼ିଶା ଆସିଷ୍ଟାଣ୍ଟ ସର୍ଭିସ, ଅପ୍ସନ୍ ବି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ, ଅପ୍ସନ୍ ସି ଓଡ଼ିଶା ଏଗ୍ରିକଲଚର ସର୍ଭିସ ଏବଂ ଅପ୍ସନ୍ ଡି ଓଡ଼ିଶା ଆସେଟ୍ ସର୍ଭିସ। ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ବି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ ସର୍ଭିସ।